ଦେଖନ୍ତୁ ଆଜି ଦିନରେ ବିଜୁ ଜନତା ଦଳ ବିଜୁ ବାବୁଙ୍କ ନାଁରେ ଯୋଉ ଜନତା ଦଳ ହେଇଛି, ବିଜୁ ବାବୁ ପ୍ରଚଣ୍ଡ ସ୍ୱାଭିମାନୀ ଏବଂ ତାଙ୍କୁ ଷ୍ଟେଟ୍ସମ୍ୟାନ୍ କୁହାଯାଏ ଏବଂ ତାଙ୍କର ସେଇ ଯୋଗ୍ୟତା ଥିଲା। କିନ୍ତୁ ତାଙ୍କ ନାଁରେ ନାମିତ ଦଳ ବିଜେଡି ବର୍ତ୍ତମାନ ଆଉ ବିଜେଡି ବିଜୁ ବାବୁଙ୍କ ନାଁଟା ନବା ମୁଁ କାହିଁ ଠିକ ଭାବୁନି ଏବଂ ତାଙ୍କୁ ଯଦି ଲଜ୍ଜା ସରମ ଏବଂ ତାଙ୍କର ଯଦି ମାନ ସମ୍ମାନ ଥାଏ ତାହେଲେ ସେ ବିଜୁ ବାବୁଙ୍କ ନାଁ ନବା ଉଚିତ ନୁହେଁ। ଏଇଥିପାଇଁ କହୁଛୁ, ଆପଣ ଦେଖନ୍ତୁ ମୁଁ ଉଦାହରଣ ଦେଲେ ଗପିଲେ ତ ବହୁତ ବଡ ବି ହେଇଯିବ ଯୋଉ ଜିନିଷ, କିନ୍ତୁ ମୁଁ ଆପଣଙ୍କୁ କିଞ୍ଚିତରେ କେତୋଟି କଥା କହୁଛି। ବିଜୁ ଜନତା ଦଳ ନୁହଁ, ବର୍ତ୍ତମାନ ସେ ବେଲଜ୍ୟା ଜନତା ଦଳ ଏବଂ ବ୍ୟୁରୋକ୍ରାଟ ଜନତା ଦଳ, ବର୍ଚସ୍କର ଜନତା ଦଳ। ସେମାନେ ପରା ଦେଖନ୍ତୁ ନିଜର ଗାଦି ଏବଂ ନିଜର ଅହମ ବଢିମା ପଣିଆ ଦେଖେଇବା ପାଇଁ କିଭଳି ଗାଦି ରକ୍ଷା କରିବେ, ତାଙ୍କର ସମ୍ମାନ ପାଣ୍ଡିଆନ ଜଣେ ସଚିବ ବା ସରକାରୀ ଚାକିରିଆ ଟ୍ୟାକ୍ସ ପେୟରଙ୍କ ଦରମାରୁ ସେମାନେ ଟ୍ୟାକ୍ସ ପେୟର ଯୋଉ ଟ୍ୟାକ୍ସ ପଇସା ଦିଅନ୍ତି ସେ ଦରମା ନିଅନ୍ତି ସେଥିରୁ, କିନ୍ତୁ ତାଙ୍କର ଗୋଡ ଧୂଳି ଚାଟିବାକୁ ବି ପ୍ରସ୍ତୁତ ହେଇଯାଉଛନ୍ତି। ଆଠୁ ଭଳି ହୀନମନ୍ୟତା ଏବଂ ଯୋଉ କହନ୍ତି କଣ ସ୍ୱାଭିମାନ ବିହୀନ ରାଜନୀତି ବିଜେଡି ଛଡା ଆଉ କୌଣସି ଦଳରେ ଆପଣ ପାଇବେନି। କାରଣ ନୀତି ବିହୀନ ରାଜନୀତି, ମାନେ ନୀତି ବିହୀନ ରାଜନୀତି, ନୀତି ଅନୀତି ରାଜନୀତି ତିନିଟାକୁ ଗୋଟେ କରିଦେଇଛନ୍ତି। ଆଉ ଆପଣ ସେ କଥା କହୁଛନ୍ତି, ତାଙ୍କର ପରା ଜଣେ କିଏ ଭଗବାନ ଆପଣଙ୍କର ସ୍ୱର୍ଗପୁରରେ ହେଲେଣି, ସେ ତାଙ୍କର ଜଣେ କିଏ କହିଲେ ମନ୍ତ୍ରୀ ଏବଂ ବାଚସ୍ପତି କଣ କହିଥିଲେ ଯେ ଆମେ ନବୀନ ବାବୁଙ୍କ ଚାକର। ଆମର ଏଠି ଉପବାଚସ୍ପତି ମଧ୍ୟ ଠାକୁର ମଧ୍ୟ କହିଥିଲେ, ତାଙ୍କର ଏମପି ମହୋଦୟ ମଧ୍ୟ ସେଠି କୁକୁର କହେ। ତାଙ୍କ ବିଜେଡି, ହଁ ତମେ ଆଜି ଦିନରେ ବହୁତ ସମୟ କ୍ଷମତାରେ ରହିଲେ ଅହମ ଭାବ ବଢିଯାଏ, ଏଟା ସମସ୍ତେ ଜାଣିଛନ୍ତି, କିନ୍ତୁ ସେଟା ବେଶୀ ଦିନ ତିଷ୍ଠିବନି। ଆପଣଙ୍କର ଜ୍ୟୋତି ବସୁଙ୍କ କ୍ଷମତା ବି ବେଶୀ ଦିନ ରହିନଥିଲା, ସେ ବି ବହୁତ ଦିନ ଶାସନ କରିଥିଲେ ଏବଂ ତାଙ୍କଠୁ ତମେ ହେଲଣି ସମସ୍ତଙ୍କୁ ଉପଭୋକ୍ତା, ମାନେ ଆଜିର ଭୋଟର ଇଏରେ ସେ କଣ ଆଜି ଡେଟ୍ରେ ବଜେଟ ଯୋଉ ବଢେଇଛନ୍ତି କି ବଜେଟ ଯୋଉ ହେଇଛି କି ଯୋଉ ଦଉଛନ୍ତି, ନବୀନ ବାବୁ ତାଙ୍କ ଜମି ବାଡି ବିକିକି ଦଉଛନ୍ତି। ଯୋଉ ମନ୍ତ୍ରୀ ମାନେ ପାଣ୍ଡିଆନ ଯୋଉ ବୁଲିଲେ 600 କୋଟି ଟଙ୍କା ତାଙ୍କ ଜମି ବାଡି ବିକିକି ଦେଲେ ନା ଦରମା ପଇସାରୁ ବୁଲିଲେ ଏଇ ଟ୍ୟାକ୍ସ ପେୟରଙ୍କ ପଇସାରୁ। ଯଦି ଏଇ ଭାବେ ବର୍ବାଦ କରାଯାଏ ଏବଂ ଓଡିଆ ଲୋକଙ୍କୁ କୁଢିଆ କରାଯାଏ, ତାଠୁ ଭଳି ଆପଣଙ୍କ କୋଉଠି ରାଜ୍ୟ ପାଇଁ ଆଉ କ୍ଷତିକାରକ ଏବଂ ସାଧାରଣ ସ୍ୱାଭିମାନ ବିହୀନ ଲୋକ ବିଜେଡିରେ କେବେ ରାଜନୀତି କରିବନି। ଆଉ ଯେଉଁମାନେ ବି ଅଛନ୍ତି ତାଙ୍କର ସ୍ୱାଭିମାନ ମାନେ ସେମାନେ ହିଜିଡା ଟାଇପର ଗୋଟେ କୁହାଯିବ।